ସୁପ୍ରଭାତ ପିଲାମାନେ। ଆଜି ମୁଁ ତୁମକୁ ଭଗ୍ନ ସଂଖ୍ୟାର ମିଶ୍ରଣ ଶିଖେଇବି, ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ଅସମାନ ଅଛି। ହର ସମାନ ଥିଲେ ତୁମେ ତ ଖାଲି ଲବକୁ ମିଶେଇକି ହରକୁ ଯାହା ଥାଏ ଲେଖିଥିବ, ବହୁତ ସହଜ। କିନ୍ତୁ ପିଲାମାନେ ଯେତେବେଳେ ଏହି ହର ଅସମାନ ଥିବା ଭଗ୍ନ ସଂଖ୍ୟାକୁ ମିଶାନ୍ତି, ଟିକେ କନଫ୍ୟୁଜ୍ ହୁଅନ୍ତି, କାରଣ ଏଇଟା ଦୁଇଟି ଷ୍ଟେପ୍ ଦେଇ ହୋଇଥାଏ। ପ୍ରଥମେ ଏହାର ହରମାନଙ୍କର ଲସାଗୁ ନେବାକୁ ହୁଏ। ଏଇଠି ପିଲାମାନେ ଟିକେ ଅସୁବିଧାରେ ପଡ଼ନ୍ତି। ଏଇଟା କେତେ ସହଜ! ତୁମେ ଯଦି ଲସାଗୁ ଜାଣିଥିବ, ଏଇଟା ବହୁତ ସହଜରେ କରିପାରିବ। ଦେଖ, ବର୍ତ୍ତମାନ ଏଠି ତିନୋଟି ଭଗ୍ନ ସଂଖ୍ୟା ଅଛି। ଗୋଟେ 4 ବିଭକ୍ତ 15, ଗୋଟେ 2 ବିଭକ୍ତ 9 ଆଉ ଗୋଟେ 3 ବିଭକ୍ତ 10। ଏହାର ହର କିଏ? 4 ବିଭକ୍ତ 15 ହର 15, 2 ବିଭକ୍ତ 9ରେ ହର 9, 3 ବିଭକ୍ତ 10ରେ ହର 10। ବର୍ତ୍ତମାନ ଏ ତିନୋଟି ହରର ମୁଁ ଲସାଗୁ ନିର୍ଣ୍ଣୟ କରିବି। ଦେଖ, 15, 9, 10 ତାର ଲସାଗୁ ଦେଖ। ବର୍ତ୍ତମାନ ଆମେ କେଉଁଥିରେ କାଟିବା? ଛୋଟ ସଂଖ୍ୟାରୁ ଆରମ୍ଭ କରିବା। ଏଠି ମୁଁ 3ରେ କାଟୁଛି। 3 ପଞ୍ଚା 15, 3 ତିରି 9, ଏଠି କିଛି କଟିବନି, 10 ରହିଲା। ତାପରେ ଆମେ 5ରେ କାଟିଦେବା। 5 କେ 5, 3 ରହିଲା, 5 ଦୁନେ 10। ମୁଁ ଭାବୁଛି ସବୁ ପିଲା ଲସାଗୁ ବିଷୟରେ ଭଲ ଭାବରେ ଜାଣିଥିବ। ଏବେ ଆଉ ତ କଟିବନି। ଏବେ ଆମେ ଆକୁ ଗୁଣିକି ଲସାଗୁ ବାହାର କରିଦେବା। ଲସାଗୁ କେତେ? 3 ଗୁଣନ 5 15, 15, 15 ତିରି 45, 45 ଦୁନେ 90। ଲସାଗୁ ହେଲା 90। କେମିତି ହେଲା? ମୁଁ ଏଠି ବ୍ରାକେଟ୍ରେ ଲେଖିଦେଉଛି। 3 ଗୁଣନ 5 ଗୁଣନ 1 ଗୁଣନ 3 ଗୁଣନ 2, ଏ ହେଲା ଲସାଗୁ। ଆକୁ ଗୁଣିକି 90 ପାଇବ। ଏବେ ଆ ପରର ଷ୍ଟେପ୍ଟା, ଏଇଠି ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି। ଏଇଟା କରିସାରିଲା ପରେ କ'ଣ କରିବେ ଜାଣିପାରନ୍ତିନି। ବର୍ତ୍ତମାନ ଏ ଯେଉଁ 90 ବାହାରିଲା, ଇଏ ସବୁ ହରରେ ଆମେ ହରିଦେବା। 90ରେ ପ୍ରଥମେ 15କୁ ହରିବା। ଦେଖ, ମୁଁ ଏଇଠି ହରି ଦେଉଛି, ତୁମକୁ ସୁବିଧା। 90 ହରଣ 15 କେତେ? 1590 କି ନୁହେଁ? ତାପରେ 90 ହରଣ 9 ସମାନ 10। ତାପରେ 90 ହରଣ 10 ସମାନ 9। ଇଏ ଆମେ ଏତିକ ପାଇଗଲେ, ଏଠି ରଖିଦେଲେ। ଏବେ ଆମେ କ'ଣ କରିବା ନା, 4 ବିଭକ୍ତ 15 ଲେଖିଲେ, ଏହାର କ'ଣ କରିବା ନା, ଲବରେ ଏଇ 6କୁ ଗୁଣିଦେବା ଏବଂ ହରରେ ବି ଏଇ 6କୁ ଗୁଣିଦେବା। ଏ ଯେଉଁ 15 90ରେ ଆମେ ହରିକି ଯେଉଁ 6 ପାଇଥିଲେ, ଏଇଠି ହର ଆଉ ଲବ ଆଉ ହର ଉଭୟରେ ଗୁଣିବା। ଏ ଦେଖ, 6 6 ଗୁଣିଦେଲି, ତାପରେ ପ୍ଲସ୍ ଦେଲ। ତାପରେ ଏଠି 2 ଗୁଣନ, ଏଠି 10 ପାଇଥିଲେ, ଏଠି 10 ବିଭକ୍ତ 9 ଗୁଣନ 10 ପ୍ଲସ୍ 3, ଏଠି 9 ପାଇଥିଲେ, ଗୁଣନ 9 ବିଭକ୍ତ 10 ଗୁଣନ 9। ବାସ୍, ହେଇଗଲା। ତୁମେ ଆଗକୁ କଲେ ଆହୁରି ସହଜରେ ଜଲ୍ଦି କରିଦେବ। ଏଇଟା ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ବୁଝୁଛି, ଟିକେ ଭଲ ବୁଝୁଛି। 424, 24 ବିଭକ୍ତ 90 ପ୍ଲସ୍ 2 ଦଶା 20 ବିଭକ୍ତ 90 ପ୍ଲସ୍ 27 ବିଭକ୍ତ 90। ଏବେ ଏଇଟା ତ ପୁରା ସାଧା ମିଶ୍ରଣ ହେଇଗଲା, ନୁହେଁ କି? ତ ଆମେ କ'ଣ କଲେ ନା, ଆକୁ ମିଶାଇ ଦେଲେ। ଏଠି 90 ଲେଖିଲେ, ଏ 24 ପ୍ଲସ୍ 20 ପ୍ଲସ୍ 27, ଏ ତିନିଟାକୁ ମିଶାଇ ଦେବା। ବର୍ତ୍ତମାନ ଏଇଟା କ'ଣ ହେଲା? ଏବେ ମିଶାଇବା। 24 ପ୍ଲସ୍ 20 କେତେ ହେଲା? 44। 44 ପ୍ଲସ୍ 27 କେତେ ହେଲା? ହାତ ଚାରି, 71। 71 ବାଇ 90, ଏ ହେଲା ତାର ଉତ୍ତର।